ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସାହୁବାବୁ ରୋଷଶାଳାରେ ହେବାକୁ ଯାଉଛି ଭଲ ପାଗଟେ। ତ ସେଥିପାଇଁ ପ୍ରଥମେ ପିଆଜଟାକୁ କାଟିକି ପୁରା ଗୁଣ୍ଡ କରିଦେବା। ଏପଟେ ପିଆଜ ଗୁଣ୍ଡ ହେଇସାରିଲା ପରେ ସେପଟେ ଆମର ଚାଲିଛି ରସୁଣ ଅଦା ସବୁ ଛଡ଼ାଇକି ଗ୍ରାଇଣ୍ଡିଙ୍ଗ ହେବ। ମସଲାଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପୁରା କଷି ଖାସି ମଟନଟାକୁ ଆମେ ହଳଦୀ ଆଉ ସୋରିଷ ତେଲରେ ଗୋଳେଇ କିଛି ସମୟ ରଖିଥିଲୁ। କିଛି ସମୟ ରଖି ସାରିଲା ପରେ ଦେଖିଲା ବେଳକୁ ସୋରିଷ ତେଲ ମେନ୍ ଜିନିଷ ନାହିଁ। କେମିତି କ'ଣ ରୋଷେଇ କରିବ ମଣିଷ? ମୁଣ୍ଡ ଖରାପ ହେଇଗଲା। ଏ ଖରାରେ ପୁଣି ଯିବାକୁ ପଡ଼ିବ। ଗୋଟେ ସାଙ୍ଗଟାକୁ ପଠେଇଲି, ସେ ନେଇକି ଆସିଲା। ତାପରେ ଆମେ ମସଲାଟା ଦେଖନ୍ତୁ କଷି ସାରିଲା ପରେ ତାପରେ ମଟନଟାକୁ ପକେଇ ଘଣ୍ଟା ଚାଲିଲା। ମଟନଟାକୁ କିଛି ସମୟ କଷା ହେବ। ଏଇଟା ଭଲ କି କଷା ହେଇସାରିଲା ପରେ କଷାରୁ ଫାଷ୍ଟ 2 ଖଣ୍ଡ ଖାଇବୁ। ଦେଖନ୍ତୁ, ଅଧା କଷା ରେଡ଼ି ହେଇଯାଇଛି। ପୁରା କି ଖୁବସୁରତ ଦେଖାହେଉଛି। ତାପରେ ଏଠି ଆମର ପ୍ରସ୍ତୁତ ହେଇଯାଇଛି ମଟନ୍ ତରକାରୀ। ଆଳୁ ଟିକେ, ଝୋଳ ଟିକେ, ତା ସାଙ୍ଗକୁ ଚର୍ବି ଟିକେ, ବାସ୍। ତାପରେ ଏପଟେ ରହିଗଲା ଆମର ସାଲୁଡ଼। ତାପରେ ଗରମ ଉଷୁନା ଭାତ। ଉଷୁନା ଭାତରେ ଆଳୁ ଟିକେ ଦଳିକି ଝୋଳ ଟିକେ ହାପୁଡ଼ି ଦେଲେ କେମିତି ଲାଗିବ ଯେ! ରହିଲି।